Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. जय जगन्नाथ शुभ सकाल हरीश विलेज वीडियो तरफ आप स्वागत। आज दिन केमती कौन रोचे मो आप सब वीडियो माध्यम जनाऊँ देखा जाऊ केमती कौन वीडियो होमती कौन मोर घटुची आप सब देख। टाइम भी 9टा बाजीगला सब बहुत डकले खाया जावा पखाड़ माटा करा पेट ठंडा करदे ड्यूटी हो। ओहो पेट पूरा थंडा 1:30 देखा कौन कैंटीन में क्या हो बस करो। संध्या 7टा हो गला। आज दिन सारा तो ड्यूटी थी सेपटे रही जाती। आज संध्यार गोटे चिकेन भोजी हम जहाँकि गुड़ू मु ऋतिक बिजना भाई पिंटू दादा एमती 5 जन नहीं करूँ छात उपर नहीं करूँ। आ बो मोर खाली दौड़ा दौड़ा बोली तो मुंड खराब हो गला कहीं गैस आसो दौड़ाटा बंधा हम टांकीटा ना से दौड़ा दौड़ा तंटी शिखीगला। हाँ हूँ एवं जा गैस टे आने छात उपर रोषे हम केमती कौन हो जनइबी देखते। फाइनाली गैस सरी आसवाई गुड़ू आम खाली गैसटा काढ़ुची खाली टांकीटा पूरा बाहुबली टेकिदेव टेकिलु मुंड को केथर टेकुचु आ टका पूरा। हाँ हूँ एवं जा आम गुड़ू आमर जीवु आ गैस आसो गुड़ू टी तुम घर मोबाइल बोल तुम अल्ट्रा अच्छी भिडियो कर गोटे कम कर फाइट मोर कर दो। रखदेव टाइम लैस करदे जाइल से 1 मिनट वीडियो 10 सेकेंड हम जाइल। फाइनल गैस मालटा मालटा यूट्यूब तो चैनल लोड कर दीजिए ना तो काटी कुटी कर फाइनाली रोषे स्टार्ट गुडू गोटे बड़ काम ये करुँची पियाज खटा दायित्व आ दादा आमर ये रसुण छोड़ाऊँ आ समस्त आसी पहुँची जी गोटे देख सी आसिक कौन करुँची कौन कली आस्ते आस्ते पका
ଜାଣିନଥିଲେ ଯୋଉ କଣ ପିଚୁ ରୂପା ଗୋଟେ କି ସେ ଗୁଡି ଉଡେଇଲା ହବ ଏବେ କଣ ହଉଛି ଆଉ ତାକୁ ଏତେ ପସନ୍ଦ ଓଡ଼ିଶାର ଏଇଠି ଦେଖ ମାନେ ଓଡ଼ିଶାରେ ବେଳେ ଆସି ତାକୁ ଦେଖେଇନି। ଓଡ଼ିଶାରେ ତ ନମ୍ବର 1 ଅଛି। ଟିକେ କଳା ଦେଖାଉଛ ନହେଲେ ଚଳିବ ସବୁ କଣ କଳା ଦେଖାଯାଉଛି ତୋ ମୁହଁଟା କଳା ମତେ କାଳିଆ ଟିକେ କଳା ଦେଖାଯାଉଛି ନା ଗୋରା ଦେଖାଯାଇଛି 2-3 ଘଣ୍ଟା ତାଙ୍କର 10 ଲକ୍ଷ ଭ୍ୟୁ ଲାଗିବ। କାହାର ବା ନ ଦେଖିଲେ କମି ଉପାୟ ପିଟୁଆ 10 ଲକ୍ଷ ମାନେ 1 ମିଲିୟନ ହଁ ମିଛ କଥା ଡିଷ୍ଟ୍ରିକ୍ଟ ତାର ମୁଁ ଏବେ ଦେଖିଲି ଗୋଟେ ଭିଡିଓ 4 ଘଣ୍ଟା 5 ଗୁଡୁ ଏବେ ପିଆଜ ଭାଜୁଛି ଆଜି ରୋଷେଇ ତାର ହେଇଥିବ ଆଜି ଆମର ଗୋଟେ ଅଲଗା ପ୍ରକାର ଚିକେନ୍ ହେବ ଯାହାକି ହେଲା ପିଆଜ ପରେ ଆମର ଚିକେନ୍ ପଡ଼ିବ ଅଦା ରସୁଣ ତା ପଛରେ ପଡ଼ିବ ଆପଣମାନେ ଦେଖିବେ କେମିତି ହେଉଛି ଆଉ ପୁରା ଅଲଗା ପ୍ରକାର ହେବ ଏଇ ଚିକେନ୍ ଏବେ ଏଇଠି ଧୁଆ ହେଇକି ରଖାହେଇଛି ଏଇଠି ଚିକେନ୍ ଆଉ ଚାଲିବ ଫାଇନାଲି ପିଆଜ ଆମର ନାଲି ପଡ଼ିଯାଇଛି ଏବେ ଚିକେନ୍ ପଡ଼ିବ ଏଇ ଦେଖନ୍ତୁ ଚିକେନ୍ ଢଳା ହେଇଗଲା ଏ ଆଗ ଚିକେନ୍ ପଡ଼ିଲା ଚିକେନ୍ ପଡ଼ିଲା ଗୋଟେ ଭାତ ବି ବସିଛି ଆଉ ଦେଖନ୍ତୁ ଏଠି ଅଦା ରସୁଣ ଆମର ଏବେ ବି ପେଷ୍ଟ କରାହେଇକି ଅଛି ଏଇଟା ପଛରେ ପଡ଼ିବ ଏବେ ନୁହଁ କିଛି ହେଇଗଲା ପରେ କେମିତି ହେଉଛି ଦେଖନ୍ତୁ ଗୁଡୁ ଆଜି ପୁରା ଜୋସରେ ଲଗେଇଛି ଆଉ ଦାମୀ ଜିନିଷଟା ଆଜି କାଟୁଛି ଗୁଡୁ ଏତେ ଜୋର କ'ଣ ପକଉନି ଛିଟିକି ବୋଧେ ଚିକେନ୍ ଦେଖନ୍ତୁ କେମିତି କଲର୍ ଆସିଲାଣି ଏ ଭାଇରେ ପୁରା ଗୋଟା କିଳି ଦେଉଛି ରେ ତୁ ମୋରି ଉପରକୁ ବ୍ଲଗିଂ କରିଥାନ୍ତି ଯେ ଖାଲି ଚଳିଥିଲେ ଫାଇନାଲି ମୋ ପାଇଁ ଗୋଟେ ଦରକାର ଆଉ ଗୋଟେ ମାଂସ ପିଠା ଆଡୁନ ପୁରା ବେକାର ଫକିଂ ନଟ୍ ପୁରା ବେକାର ଖାଇସାରିଲା ପରେ କହିବି ଆଉ ଟିକେ ରାଗ ହେଇଛି ରାଗ ହେଇନି କଣ ବା ରାଗ ଲାଗୁଛି ଗ୍ରେଭି ଅଛି ଯାଇଥିଲା ପଡ଼ିବ ଆଉ ଗୋଟେ ପିଠା କ'ଣ କରୁଛୁ କି ରେ ଚିକେନ୍ ଟେ ନଉଛି ସବୁବେଳେ ଲାଗିଯାଇଛି ଦାଦାଙ୍କ ହାତରେ ସେ ପୁରା କୁଣ୍ଡେଇ କୁଣ୍ଡେଇ କତାରେ କୁଣ୍ଡିଆ ହେଉଛି କୋଉଠି କୋଉଠି ଜଣା ପଡୁଛି ଆଉ ଚିକେନ୍ ଖାଇବନି ଆଉ ଏ ଦି ଜଣ ତ ମାନେ ହଁ ହଁ ଖାଲି ଖାଇବା ପାଇଁକା କେତେଟା କଣ ଅଛି ଫାଇନାଲି ରୋଷେଇ ଗୋଟେ ସରିଯାଇଛି ପତ୍ର କଟା ହବ ଏଇଠି ଗୋଟେ ପତ୍ରଟା ଅଛି କାଟିବୁ ବାରିପଟ ପୁରା କେତେ ବଣ ଏଇଠି ଅଛି ଦିଟା କାଟେ କାଟେ ବଡ଼ ବଡ଼ କରି କାଟେ ତୁ ଯେତିକି ସବୁଠୁ ଡେଙ୍ଗା ଅଛୁ ତୁ କାଟେ ଦିଟା ଦେଖିକି କାଟୁ ବଡ଼ ବଡ଼ ଦେଖିକିରି କାଟେ ଆଉ ଲାଇଟ୍ ଦେଖାଉଛୁ ଗୁଡୁ ଆସିବା ଦେଖାଯାଉନି ହଁ ହଁ କାଟେ ଏଇଠି କାଟେ ଭଲ ପତ୍ର ପତ୍ର ଦେଖିଲେ ପୁରା ଖାଇଯିବ ତୋର ନା ମୋ କ୍ୟାମେରା ଲାଇଟଟା ପୁରା ବଢିଆ ଆଉ ପୁରା ଅଧିକ ଫୋକସ୍ କରୁଛି ଆଉ ଗୋଟେ ବୋଧେ ଚାଲ ହିରୋଟା ଆମର ପୁରା ଧାଇ ନେଇ ଆଉଛି କୃଷ୍ଣ କଳା ରଖିଯିବା ଦେଖା ଏଇଠି ଗୋଟେ ଭଲ ଏ ବଡ଼ଟା କାଟେ ପୁରା ଉପରୁ କାଟିଦେ ଏନା ରାତିରେ ଯାଇନି ଘରକୁ ବଡ଼ ପତ୍ର ହେଇ ନା ନା ଛୋଟ ଛୋଟ କାଟେ ମାନେ ବୋଉ ଦେଖିଲେ ବେଶୀ ବଡ ହେଇଯାଉଛି କ'ଣ କେମିତି କାଟୁଛୁ ଆରେ ବେଶୀ ବଡ ହେଇଯାଉଛି ଏଇଠି କାଟେ ତାହେଲେ ମୁଁ ମୋ ସବସ୍କ୍ରାଇବର ମାନଙ୍କୁ କହିବି କାଲି ତ ବ୍ଲଗଟା ଦେଖିବେ ହଁ ହଁ କାହିଁକିନା ତୁ ସେଠି ଥିବୁ ନା ମୋ ମାମୁଁ ଖାଇବ ଆଉ ଗୋଟେ ଆଣିବି
ଏଇଟା ଅନ୍ଧାର କଣା ରୋଗ ଦେଖାଯାଉନି ଏତେ ଲାଇଟ୍ ରେ। ସେଇଟା ନୁହଁ ତୁ ଏଇଠି ଚଢ। ଭାଇ ତୁ ତ ଡେଙ୍ଗା ହେଇଛୁ ହାତ ବଢେଇ ଦିବୁ ଆଉ ଦରକାର ନାହିଁ କିଛି। ବଡ଼ କରି କାଟି ଟିକେ ହଁ ମୋରି ପାଇଁ ଆଉ। ଖାଇବା ଷ୍ଟାର୍ଟ। ଆଉ ଏ ଦି ଜଣ ତ ପୁରା ନାଦୁଛନ୍ତି ଆଉ। ଫାଷ୍ଟ ବାଇଟ୍। ମୁଁ ତ ଫାଷ୍ଟ ବାଇଟ୍ ନେଲି। ତୁ ବ୍ଲଗିଂ କରୁଛୁ? ରୋଷେଇ ଟିକେ ଖରାପ ହେଇଛି ଆଉ ଏତେ ଭଲ ଟିକେ ଖରାପ। फाइनाली खाଇବା ପିଇବା ସରିଗଲା ମାନେ ମୋର ସରିଗଲା ଏ ଦି ଜଣଙ୍କର ସରିନାହାନ୍ତି ଏବେ ବି ଖାଉଛନ୍ତି। ଆକ୍ଚୁଆଲି ଗୋଟେ କଥା କହିବି ଏଇଟା 4 ନମ୍ବର ରିଟେକ୍ 4 ଥର କହିଲାଣି ଗୋଟେ ପିଲା କିନ୍ତୁ ହେଇପାରୁନି। କ'ଣ କରିବି ଭାଇ ନୂଆ ନୂଆ କରୁଛୁ ସବୁ ଯାହା ଯେମିତି ହବ କରୁଛି କିନ୍ତୁ କାଖ ବାଳ ଦେଖାଉ ସିଲେ ବି ଆଣିପାରୁନି। ଦେଖୁଛନ୍ତି ତ ସବୁ କିଛି ସରିଲାଣି ଆଉ ଏବେ ନିଦ ବି ଜୋର ଲାଗିଲାଣି ଟାଇମ୍ ଆସିକି ରାତି 12ଟା ବାଜିଲାଣି। ସବୁ କିଛି ସରିନି ସରିଯାଇଛି ଆଉ କିଛି ବାକି ନାହିଁ। ଏଇନା ରୋଷେଇରେ ଯେତିକି ମାନେ କାମ ନୁହଁ ଆକ୍ଚୁଆଲି କାମଟା ଏଇନା ଦୁଇ ଯୋଉ କୁହନି ଯୋଉ ସମବାଳୁଆ ଗଲୁ ହଉଛି ଗୁଡୁ ଉଠେଇ ଦିଟା ଲାଗିଯାଇଛି ଆଉ ଗୁଡୁ ପୁରା ଚୁପ୍ ହେଇ ବସିଛି। ଗୋଟେ ଗାଣ୍ଡିରେ ଲାଗିଯାଇଛି ତା ଗାଣ୍ଡି ଫଳେଇ ସାଇଲେଣି। ହଁ କରିବା ଏଇ ଅବସ୍ଥା ଭାରି ଖରାପ। ହଁ ହଉ ଯାହା ବି ଭିଡିଓଟା କେମିତି ଲାଗିଲା କମେଣ୍ଟ କରିବେ। ସରିଛି ଆଉ ନାହିଁ ଆଉ କ'ଣ ଆକ୍ଚୁଆଲି ଯୋଉ କଥାଟା ଥିଲା ମୋର ଭିଡିଓ ସରିଯାଇଛି। ତମ ମାନେ ତମ ବ୍ଲଗରେ କିଏ ଝିଅ ପିଲା ଅଡିଏନ୍ସ ଅଛନ୍ତି? ଥିବେ ବୋଧେ ବ୍ଲଗଟା ପୋଷ୍ଟ କରିବ ନହେଲେ ମୋ ନମ୍ବର ମାଗିବେ ସମସ୍ତେ। ହଉ ଯଦି ନମ୍ବର ମାଗିବେ ତାହେଲେ ମୁଁ ଦେବି ଆଉ। ହଉ ରଖୁଛି। ସିଙ୍ଗଲ ଲୋକ ହଁ ଠିକ ଅଛି ଜୟ ଜଗନ୍ନାଥ। ଦକ୍ଷିଣ ପବନ।